ନମସ୍କାର ସାଙ୍ଗମାନେ, ସକାଳୁ ଉଠିକି ମୁଁ ଏଠି ଚଟଣି ବାଟୁଛି। କ'ଣ ପାଇଁ ନା ଆଜି ହେଉଛି ନ୍ୟୁ ଇୟର୍। ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଏଇଠି ମୁଁ ବିରି ଚାଉଳ ବତୁରେଇଛି, ଡାଲି ବତୁରେଇଛି ଦ୍ୱିପହର ପାଇଁ। ଏଇଠି ମୋ ଚଟଣି ରେଡ଼ି ହେଇସାରିଲାଣି। ତାପରେ ଟିକେ ଛୁଙ୍କ ଦେବି। ସେମିତି ମୁଁ ଛୁଙ୍କ ଦିଏନି, ଅଧିକ ତେଲ ମୁଁ ଆଭଏଡ଼ କରେ, କିନ୍ତୁ ଖାଲି ନୂଆ ବର୍ଷ ପାଇଁ ଟିକେ ଆହୁରି ଟେଷ୍ଟି ଲାଗିବ ବୋଲି ମୁଁ ଏଠି ଛୁଙ୍କ ଦେଇଛି। ମୋର ଏଠି ଡାଲମା ରେଡ଼ି ହେଇଯାଇଛି। ଡାଲମା ତ ନୁହେଁ, ମୁଁ ସେଥିରେ ଟିକେ ସାମ୍ବର, ଯେଉଁଟା ଆମେ କହୁଛୁ, କି ଜଣ ସାମ୍ବର କହନ୍ତି, କି ଜଣ ସମ୍ବର କହନ୍ତି, ଆପଣ କ'ଣ କହନ୍ତି କୁହନ୍ତୁ। ମୋ ଝିଅ ତ ୟାକୁ ଡାଲମା କହେ, ସେଥିପାଇଁ ମୋର ବି ମୁହଁରେ ଡାଲମା ହିଁ ପଶିଯାଇଛି। ମୁଁ ଏଠି ସୁଜି ଇଟିଲି କରିଛି। କ'ଣ ପାଇଁ ନା ବିରି ଚାଉଳ ତ ବତୁରା ହେଇଛି, ବିରି ଚାଉଳ ହେଇନି ଇଟିଲି କରିବା ପାଇଁ, ତେଣୁ ମୁଁ ଏଠି ସୁଜି ଇଟିଲି କରିଦେଇଛି। ଚଟଣି ଆମେ ସେ ଯେଉଁ ଚଟଣି, ଛୁଙ୍କ ଦିଆ ଚଟଣି, ଧଳା ଚଟଣି ଆଉ ସେ ସାମ୍ବର ସହିତ ଆମେ ଖାଇଲୁ ସକାଳୁ ଜଳଖିଆ। ଜଳଖିଆ ଖାଇ ଖାଉ ବହୁତ ଲେଟ୍ ହେଇଯାଇଥିଲା। କ'ଣ ପାଇଁ ନା ଛୁଆ ଘର, ସକାଳୁ ତାରି କାମରେ ଆମେ ମାନେ ବ୍ୟସ୍ତ, ଖାଉ ଖାଉ ଆମକୁ ସବୁବେଳେ ଲେଟ୍ ହେଇଯାଏ। ଆଉ ଆମେ ଯଦି ସକାଳୁ ଭଲ ଖାଇଛୁ, ସନ୍ଧ୍ୟାବେଳୁ ବାସି ଖାଇବୁ। ଯଦି ସନ୍ଧ୍ୟାବେଳୁ ବାସି ଖାଇଛୁ, ତା ପରଦିନ ସକାଳୁ ଭଲ ଖାଇବୁ। ତାରି ସୁବିଧା ଅସୁବିଧାରେ ଆମର ଶୀଘ୍ର ଆଉ ଲେଟ୍ ହେଇ ହେଇ ଚାଲିଥାଏ। ଏଇ ଯେଉଁ ବଞ୍ଜାଇ ଟ୍ରି ଦେଖୁଛନ୍ତି, ଏଇଟା ଆମକୁ ଗିଫ୍ଟ ଦିଆହେଇଛି। ମୁଁ ମୋ ସ୍ୱାମୀକୁ ଦେଇଛି, ମୋ ସ୍ୱାମୀ ମୋତେ ଏଇ ଘଣ୍ଟା ଦେଇଛନ୍ତି। ଆମ ଘରେ ଘଣ୍ଟା ନଥିଲା। ଦେଖନ୍ତୁ, ଖାଉ ଖାଉ 2ଟା ହେଇଗଲାଣି। ବ୍ୟାଟେରୀ ଲଗେଇକି ସାଙ୍ଗେ ସାଙ୍ଗେ ତାକୁ କାନ୍ଥରେ ଆମେ ଲଗେଇଦେଲୁ। ଏବେଠୁ ଆମ ଘରେ ସମୟ ଦେଖିବାରେ କିଛି ଅସୁବିଧା ହେବନି। ଯେଉଁଟା ମୁଁ ସକାଳୁ କହିଲି, ଦ୍ୱିପହରେ ଆମେ କିଛି ସେମିତି ମୁଁ ବହୁତ ଫ୍ୟାନ୍ସି ଜିନିଷ କିଛି କରିନି। ସେଇ ବତୁରା ହେଇଥିବା ଡାଲିକୁ ମୁଁ ଡାଲ ତଡ଼କା କରିଦେଇଛି, ତଡ଼କା ଡାଲି ଯେଉଁଟା ଆମେ କହୁଛୁ, ଆଉ ଭାତ କରିଛି। ଆଉ ଆମର କିଛି ସେମିତି ସକାଳୁ ତାର ମନ ଇଟିଲି, ଦୋସା, ଯାହା ପଚାରିବ, ଯେତେବେଳେ ମୋ ଝିଅକୁ ପଚାରିବ, ସେ ନୂଆ ନୂଆ ଆଇଟମ୍ ସବୁ କହୁଥିବ କ'ଣଟା ଖାଇବା ବୋଲି। ତେଣୁ ବେଶୀ କିଛି ନ କରିକି ମୁଁ ସେ ଡାଲି ତଡ଼କା, ଏଇଟା ବହୁତ ଚଟପଟା ଲାଗେ, ତାକୁ ଭାତ, ପିଆଜ, ଆଚାର ସହିତ ଆମେ ଖାଇଲୁ। ଆଉ ଦ୍ୱିପହରେ ଏଇଟା ଖାଇସାରିଲା ପରେ 4ଟା ବେଳକୁ କିନ୍ତୁ ଟିକେ ଭଲ କରିଥିଲି। ଭଲ କ'ଣ, ମୋ ଝିଅକୁ ସବୁବେଳେ ଟିକେ ଚଟପଟା ଖାଇବାକୁ ପସନ୍ଦ ବୋଲି, ପସନ୍ଦ କ'ଣ, ସେମିତି ଫଳମୂଳ ବି ଖାଏ, ସେମିତି ନାହିଁ। ତା ପାଇଁ ଟିକେ ଚକୋଲେଟ୍ ପୁଡ଼ିଂ ଆଉ ଚିଜି ଗାର୍ଲିକ୍ ବ୍ରେଡ଼୍ କରିକି ଖାଇଥିଲି। ପିଜ୍ଜା ଖାଇବାକୁ ତାକୁ ବହୁତ ପସନ୍ଦ ବୋଲି ମୁଁ ଏଇ ଚିଜି ଗାର୍ଲିକ୍ ବ୍ରେଡ଼୍ ତାକୁ ଦେଇଥିଲି। ଆଉ ଏ ଚକୋଲେଟ୍ କ୍ୟାରାମେଲାଇଜ୍ ପୁଡ଼ିଂ ମୋ ଝିଅକୁ ଭାରି ପସନ୍ଦ ଆସିଲା। ମୁଁ ଏଇଟା ସବୁଦିନ ତାକୁ ଦିଏନି, ନୂଆ ବର୍ଷ ବୋଲି ତାକୁ ସ୍ପେଶିଆଲ୍ ଦେଇଛି। ଆଉ ସେ ଯେଉଁ ସକାଳର ଡାଲି ତଡ଼କା ହେଇଥିଲା ଆମର, ତା ସହିତ ମୁଁ ରାତିରେ ନାନ୍, ବଟର୍ ନାନ୍ କରିକି ଦେଇ ଦେଇଥିଲି। ସମସ୍ତେ ଭାରି ଖୁସିରେ ଖାଇଲେ। ଆମର ଗୋଟେ ଘର ତିଆରି ଆଚାର ଅଛି, ଗାଜର ଆଚାର, ତାକୁ ସମସ୍ତେ ଖାଇବାକୁ ଭଲ ପାଆନ୍ତି, ତାକୁ ଦେଇଦେଲି। ଏଇ ଖାଇବା ପିଇବା ସରୁ ସରୁକା ରାତିରେ ଯେତେବେଳେ ଆମେ ୱାସିଂ ମେସିନ୍ରେ ଲୁଗା ପକେଇଲୁ, ୱାସିଂ ମେସିନ୍ଟା କଁ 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 ସାଉଣ୍ଡ କରୁଥିଲା। ଦେଖିବା କାଲି ୟା ବିଷୟରେ କ'ଣ କଲୁ।